ସାଙ୍ଗମାନେ ମୁଁ ଏବେ ଅଫିସରୁ ଆସିକି ପହଞ୍ଚିଗଲି। ଆଉ କ'ଣ ହେଉଛି ଆଜି ଦେଖିବା। ଭୂମି ବର୍ତ୍ତମାନ ଲକ୍ଷ୍ମୀ ପୂଜା କରିବା ପାଇଁ ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି, ଗୁରୁବାର ନା। ଆଉ ଦେଖିନିଅନ୍ତୁ ଟିକେ। ଟେକ୍ନୋଲୋଜି କେତେ ଆଗକୁ ଗଲାଣି, ମୋବାଇଲରେ ଲକ୍ଷ୍ମୀ ପୁରାଣ ପଢ଼ା ହେଉଛି। ଲକ୍ଷ୍ମୀ କି କହିବ ସେଭଳିଆ ଟେକ୍ନୋଲୋଜି ମାଧ୍ୟମରେ ଦେଇଦେଉଛନ୍ତି। ସନ୍ଧ୍ୟା ହେଇ ଆସିଲାଣି, ବର୍ତ୍ତମାନ ସମୟ 6ଟା ଆଉ ସନ୍ଧ୍ୟା ହେଇଗଲାଣି। ଦେଖିବା ଏବେ ତ ଲକ୍ଷ୍ମୀ ପୁରାଣ ପଢ଼ା ଚାଲିଛି, ବାକି ୟାପରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି, ନହେଲେ ଆପଣଙ୍କର ପ୍ରିୟ ଭୂମି ଆପଣଙ୍କୁ ଦେଖେଇବେ। ଜୟ ଜଗନ୍ନାଥ। ମନ୍ଦିରକୁ ଯାଇ ଜଗନ୍ନାଥ ପୂଜା କଲେ ବଡ଼ ଦେଉଳକୁ ରାଶି ପରିବାରିଆ ଯେତେ ଲକ୍ଷ୍ମୀ ଅଇଲା ସେ ସମସ୍ତେ ଯେ ଅଇଲେ ଲକ୍ଷ୍ମୀକୁ ପାଇଲ ଦେବ ଗୋବିନ୍ଦ ଆନନ୍ଦ ସଂସାରରେ ସେହି ମଧ୍ୟ କଲେ କମୁକୁନ୍ଦ ଶୁଣିଲ ନାରଦରେ ହିଁ ପୁରାତନ ଆଖ୍ୟା ଯାହା ପ୍ରସନ୍ନ ପ୍ରଭୁ ମାଟିରେ ଜୀବିକା ଛାର ଚଣ୍ଡାଳୁଣୀ ହୋଇ ସୂର୍ଯ୍ୟଭୋଗ କଲା ଲକ୍ଷ୍ମୀଙ୍କର ସୁଦୟାରୁ ଏ ମଧ୍ୟ ହୋଇଲା ଏ ପୁରାଣ ପଢ଼ିଲେ ଯେ ସବ ସିଦ୍ଧି ହୁଏ ସୂର୍ଯ୍ୟତମ ତମ ସମ ପାପ କ୍ଷୟ ପାଏ ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି ଲକ୍ଷ୍ମୀ କୋଟିକୁ ଦାନର ଫଳ ସେ ଲଭନ୍ତି ଏ ପୁରାଣ ଅଟଇ ଯେ ମୁକତିର ପଥ ଏହା ଫଳ କଥନରେ କେବେ ସମର୍ଥ ଲକ୍ଷ୍ମୀକୁ ପୁରାଣ ହେଉ ସମ୍ପୂର୍ଣ୍ଣ ହୋଇଲା ମାପେ ଫଳରେ ମଧ୍ୟ ଗୀତରେ ଗାଇଲା। ଲକ୍ଷ୍ମୀ ପୁରା ସଇଲା। ଆୟୁଷ୍ମତୀ ବାବୁ, ଆୟୁଷ୍ମତୀ। ଆଉ ଏବେ କ'ଣ ହବ? ରୋଷେଇ କ'ଣ ଆଜି ମେନୁ କ'ଣ? ଏବେ ରୁଟି ଆଉ ତରକାରୀ। ଆଉ ଆପଣ କିଛି କହିବେ? ଆପଣଙ୍କ ବ୍ଲଗ୍ ଫାଷ୍ଟ ପାର୍ଟ ଯାଇଛି ଯେଉଁ ସକାଳ ଭିଡ଼ିଓଟା, ଲାଇକ୍ ସେୟାର କମେଣ୍ଟ କି କରୁନାହାନ୍ତି, ବହୁତ କମ୍ କରୁଛନ୍ତି। ଆଉ ଶାଗ ଗୁଡ଼ାକ କ'ଣ ହେଲା? କି ଶାଗ? କାଲି ପାଇଁ ନା? ଆଉ କ'ଣ କହୁଛ? ରୋଷେଇ କଲା ପରେ ଦେଖିବା ନା କ'ଣ? ହଉ ଟିକେ ଅନ ସ୍ମାଇଲ୍ ପ୍ଲିଜ୍। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କାଲି ପୁରା ଥକି ଯାଇଥିଲେ, ଆସି ଶୋଇପଡ଼ିଛି। ଆଉ କିଛି ବ୍ରତ ହେଲାନି। ଆଜି ଉଠିକି ମୁଁ ରେଡ଼ି ହେଇସାରିଲାଣି। ଏବେ ନାସ୍ତା ଚାଲିଛି। ଯିବା ମ୍ୟାଡ଼ାମ୍ ବର୍ତ୍ତମାନ ପୂଜା କାମରେ ବ୍ୟସ୍ତ। ସକାଳୁ ଉଠିକି ଆଉ ସମସ୍ତେ ସକାଳୁ କ'ଣ କରୁଛନ୍ତି କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ମାର୍କେଟ ବୁଲା ଚାଲିଛି ଏବେ। ପୁରା ଅନ୍ଧାର ହେଇଛି ଆମ ରୁମ୍ ପାଖରୁ ଯିବା ପାଇଁ। ବାହାରିଲେ ଭୂମି ମାର୍କେଟ ବୁଲି। ଦେଖ ଗଲେ ଜଷ୍ଟ ଛୋଟ ମାର୍କେଟ ନା କ'ଣ? ଶୀତ ଲାଗୁଛି। କେମିତି ଲାଗୁଛି ମାର୍କେଟ ଆସିକି? ଭଲ, ଯାହା କାହାକୁ ବି ମାର୍କେଟ ଆସିକି ଖରାପ ଲାଗେନି, ଭଲ ନିହାତି ଭାବରେ। ଆଉ କ'ଣ ମାର୍କେଟିଂ ଆଜି କରିବାର ଅଛି? କିଛି ନାହିଁ, ଅଳ୍ପ ଦୁଇଟା ତିନିଟା ଜିନିଷ ନେବା। ଆସିକି ଆମେ ପହଞ୍ଚିଗଲୁ। ଆଉ ବ୍ଲଗ୍ କରିବା ଆମକୁ ଆସୁନି, ସତ କଥା ଭୁଲି ଯାଇଛୁ ଆମେ ବ୍ଲଗ୍ କରିବା କଥା। ଆମ ମାର୍କେଟରୁ ବୁଲିକି କିଣାକିଣି କରି ଖାଇ ସରିଗଲା। କେମିତି ଲାଗିଲା କୁହନ୍ତୁ? ସବୁ ଭଲ ଲାଗିଲା। ସବୁ ଭଲ ଲାଗିଲା। ବ୍ଲଗିଂ ଆମେ କ'ଣ ପାଇଁ କରୁଛୁ? ତମେ କୁହ କ'ଣ ପାଇଁ କରୁଛନ୍ତି? ଭୂମିଙ୍କର ବେଶୀ ଇଚ୍ଛା ମାନେ ବ୍ଲଗିଂ, ଫଟୋ ସୁଟ୍ ଏସବୁ କରିବାର। କ'ଣ ପାଇଁ ଆକ୍ଚୁଆଲି? ଭଲ ଲାଗେ ଆଉ। କ'ଣ ପାଇଁ? ମେନ୍ ଫ୍ୟାକ୍ଟ ହେଉଛି ସବୁ ମୁହୂର୍ତ୍ତ ଗୁଡ଼ାକୁ ୟୁଟ୍ୟୁବକୁ ଦିଆହେଲା। ସେ ତାପରେ କେହି ତ ମାନେ ବହୁତ ଲୋକ ପସନ୍ଦ କରୁଛନ୍ତି, ବହୁତ ଲୋକ ପସନ୍ଦ କରୁନାହାନ୍ତି। ଆଉ ଆମର ଲକ୍ଷ୍ୟ ଯେ ଆମ ମୁଭମେଣ୍ଟକୁ ଆମେ ଦେଇଦେଉଛୁ ୟୁଟ୍ୟୁବକୁ ତାକୁ ସୁରକ୍ଷିତ ରଖିବ, ଯେତେବେଳେ ଦରକାର ଆମେ ଖୋଜିକି ପାଇବ। ଏହି ହେଉଛି ଲକ୍ଷ୍ୟ। ଆଉ ଏମିତି ବ୍ଲଗିଂ ଆମ ଦ୍ୱାରା ଚାଲିଛି। ଆପଣମାନଙ୍କୁ ଭଲ ଲାଗୁଥିଲେ କହିବେ ଆଉ କ'ଣ ଇମ୍ପ୍ରୁଭମେଣ୍ଟ କେମିତି କରିହେବ। ଆଉ
କ'ଣ ହେଇପାରିବ ଟିକେ ମତାମତ ଦେଲେ ଭଲ ହୁଅନ୍ତା। ଆମେ ତ ନୂଆ ଆମେ ଜାଣିନୁ କିଛି, ଆଉ ଯଦି ମତାମତ ଦିଅନ୍ତେ ତାହେଲେ ଭଲ ହୁଅନ୍ତା। ଆଶା କରୁଛୁ ମତାମତ ଭଲ ଦେବେ। ଏବେ କ'ଣ ଚାଲିଛି? ଖାଟାଟା କରୁଛି, ରୁଟି ହେବ, ତରକାରୀ ଦେଇସାରିଛି, ଖାଇବ। ଆଜି ଶୁକ୍ରବାର ଟିକେ ଭଲ ହେଇଥିଲା ହେଲା ତ? ଆଜି ସଂକ୍ରାନ୍ତି, ସେଥିପାଇଁ କିଛି ଭଲ ହେଇପାରିବନି, ନିରାମିଷ ଯାହା କରୁଛି ଆଉ। ଦେଖୁଛନ୍ତି କେତେ ମାନେ ସଂସ୍କାରୀ ନାରୀ। କମେଣ୍ଟ ନୁହେଁ କି କମ୍ପ୍ଲିମେଣ୍ଟ, ଯୋଉଟା ସତ ସେଟା କୁହାଯାଉଛି। ନା ମୁଁ ଖାଇନି। କମଳା ନାହିଁ ଚୋପା। ଆଉ ମତେ ଯୋଉମାନେ ସପୋର୍ଟ କରୁଛନ୍ତି ଭୂମି ବ୍ଲଗକୁ, ତାଙ୍କ ନାଁ କହିଦେଉଛି। ମୋ ସାଙ୍ଗ ଗୋଟେ ଅଛି ଶର୍ମିଳା ବେହେରା, ଆଉ ସନ୍ଧ୍ୟାରାଣୀ ରାଉତ, ଆଉ ବହୁତ ଅଛନ୍ତି। ସେମାନଙ୍କ ନାଁ ମୋର ମନେ ପଡ଼ୁନି। ଏଇ ଭୂମିର ବହୁତ ସାଙ୍ଗ ଅଛନ୍ତି, ଆଉ ମୁଁ ସେମାନଙ୍କ ନାଁ ଜାଣିନି। ସ୍ପେଶାଲି ଯେଉଁମାନେ ମୋତେ ଫୋନ୍ କରି କହୁଛନ୍ତି ଭିଡ଼ିଓ କର ସେଇ କଥା ମୁଁ କହୁଛି। ଆଉ ବାକି ମୋର ଇଣ୍ଟରେଷ୍ଟ ହୁଏନି, କାହିଁକିନା ଲୋକ ଭିଉ ଯାଏନି ନା, ସେଇଥିପାଇଁ ତ ନେଇକି ଆସିବି। ଦେଖନ୍ତୁ ପୁରା ଛୋଟବେଳେ ଆମେ ଏମିତି ଗୁଡ଼ ସୁଡ଼ ଯାହା ଥିବ ତାକୁ ଲୁଚେଇକି ଚୁରିକି ଖାଇଦେବି। ତ ଏବେ ନିଜେ କିଣିକି ଖାଉଛନ୍ତି। କେମିତି ଲାଗୁଛି? ଭଲ ଭଲ। ସାଙ୍ଗମାନେ ଆମର ଏ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।